ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡିଓରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଜଳେଶ୍ୱର ରେଲୱେ ଷ୍ଟେସନରେ। ମୁଁ ଘର ପାଖରୁ ବାହାରିକି ଆସିଥିଲି ବାଲେଶ୍ୱର ଯିବା ପାଇଁ। ତ ସେଥିପାଇଁ ମୁଁ ଜଳେଶ୍ୱର ରେଲୱେ ଷ୍ଟେସନରେ ଅଛି। ଆପଣମାନଙ୍କୁ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜଳେଶ୍ୱର ରେଲୱେ ଷ୍ଟେସନରେ ଅଛି। ତ ବର୍ତ୍ତମାନ ମୁଁ ଏଇ ଜରିଟା ଘିନିକି ଆସିବି। ତ ଏଇ ଜରିରେ କଣ ଅଛି, କଣ ନାହିଁ, ଆପଣଙ୍କୁ ସବୁ କହିବି, ପୁରା ଡିଟେଲସ କହିବି। ବାଲେଶ୍ୱର ମୁଁ ଯାଇକି ପହଞ୍ଚିକି ଆପଣଙ୍କୁ ସବୁ କଥା ମୁଁ କହୁଛି। ସେ ଜରିରେ କଣ ଅଛି ଆଉ ମୁଁ କଣ ପାଇଁ ବାଲେଶ୍ୱର ଯାଉଛି, ସବୁ କଥା ଡିଟେଲସ ଆପଣଙ୍କୁ କହିବି ଏଇ ଭିଡିଓରେ। ତ ଫାଇନାଲି ମୁଁ ଟ୍ରେନରେ ବସିଛି। ଆପଣମାନେ ଦେଖୁଥିବେ, ଗୋଟା ଟ୍ରେନ। ମୁଁ ଟ୍ରେନରେ ବସିଛି। ତ ଏଇ ଟ୍ରେନରେ ବାଲେଶ୍ୱର ଯାଉଛି। ଫାଇନାଲି ମୁଁ ବାଲେଶ୍ୱର ପହଞ୍ଚି ଗଲିନି। ତ ମୁଁ ଟିକେ ରେଲୱେ ଷ୍ଟେସନ ଆଗକୁ ପଳେଇ ଆସିଥିଲି। ତ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଏଠି ଗୋଟେ ଟ୍ରେନ ଯାଉଛି। ଆଗରେ ରେଲୱେ ଷ୍ଟେସନ ଅଛି, ଆଗରେ ରେଲୱେ ଷ୍ଟେସନ ଅଛି ସେଇଠି ଦେଖିପାରୁଥିବେ। ଇଏ ବର୍ତ୍ତମାନ ଏଟା କଟକ ଭୁବନେଶ୍ୱର ଯାଇଛି ରାସ୍ତାଟା। ତ ମୁଁ ବର୍ତ୍ତମାନ ମୋ ଦିଦିଙ୍କ ଘରକୁ ଯାଉଛି। ତ ଆପଣଙ୍କୁ ମୁଁ ଦେଖୁଛି ଏଇ ଜରିରେ କଣ ଅଛି, କଣ ନାହିଁ। ତ ଭିଡିଓ ଲାଷ୍ଟ ଯାଏ ରହିବେ। ତ ମୁଁ ଯାଇକି ମୋ ଦିଦିଙ୍କ ଘର ପାଖରେ ଆପଣଙ୍କୁ ଦେଖଉଛି ଯେ ଏଇଟାରେ କଣ ଅଛି। ମୁଁ ରାସ୍ତା ଉପରେ ଚାଲିଛି। ଆପଣମାନେ ଦେଖିଥିବେ, ହାତରେ ଜରିଟା ଅଛି। ମୋ ଦିଦି ଘରକୁ ଯାଉଛି ବର୍ତ୍ତମାନ। ଦେଖୁଥିବେ, ମେଘ ବି ଉଠେଇଛି ବହୁତ। ଚାଲି ଚାଲି ଯାଇଛି, ଚାଲି ଚାଲି ଯାଇ ଗୋଟା ଝାଳ ବୋହିଗଲାନି, ଦମା ନିକାଲି ହେଲାନି। କଣ କହିବି ଆପଣମାନଙ୍କୁ? ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଦିଦିଙ୍କ ଘର ପାଖରେ। ଆପଣମାନଙ୍କୁ ଦେଖୁଛି କଣ ହେଲା, ଜରିରେ କଣ ଅଛି, ସବୁ ଦେଖୁଛି। ଦିଦି ଘର ପାଖକୁ ଆଇଲିନି। ବର୍ଷା ଏତେ ଜୋର ହଉଛି, ଗୋଟା ଓଦା ହେଇଛି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ମୋ ଦିଦି ଘର ଏଇଠି। ଅନ୍ଧାର ଏତେ ଗଲାନି, ମୁଁ ଆଉ ଜାଣିପାରୁନାହିଁ। ମାନେ ଏତେ ଜୋର ବର୍ଷା ହଉଛି, ମୁଁ ଭାବିଲି ଚାଲି ଚାଲି ପହଞ୍ଚିଯିବି, ବାକି ମୁଁ ପହଞ୍ଚି ପାରୁନାହିଁ। ଦେଖୁଥିବେ, ବର୍ତ୍ତମାନ ମୋ ଚୁଟି ଫୁଟି ଓଦା ହେଇଛି। ବର୍ତ୍ତମାନ ମୋ ଦିଦି ଘରକୁ ଯାଇଥିବା ରାସ୍ତା ଆପଣମାନେ ଦେଖିପାରୁଥିବେ। ଏଇ ଏ ଘରଟା, ସେ ସାଇଡ ରେ ମୋ ଦିଦି ଘର। ତ ମୋ ଦିଦି ଘର ଟୋଟାଲ ଦେଖୁଛି ଆପଣମାନଙ୍କୁ। ଟୋଟାଲ ଓଦା ହେଇଛି, ମେଘରୁ ପୁରା ଓଦା ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୋ ଦିଦି ଘର ପହଞ୍ଚି ଯାଇଛି। ଆପଣଙ୍କୁ ଦେଖେଇ ଦିଏ, ଏଟା ହଉଛି ମୋ ଦିଦି ଘର ଘର। ମୁଁ ବର୍ତ୍ତମାନ ମୋ ଦିଦି ଘର ପହଞ୍ଚିଲିନି। ମୋ ଦିଦି ଘର ଘର ଗେଟ୍ ଆପଣଙ୍କୁ ଟିକେ ଦେଖଉଛି। ତ ଆପଣଙ୍କର ଏ ପଲିଥିନ ଭିତରେ କଣ ଅଛି, ମୁଁ ଦେଖଉଛି। ପଲିଥିନ ଭିତରେ ଜାମୁକୋଳି ଅଛି। ବୁଝି ଟିକେ ଖାଲି ଦେଖିପାରୁଥିବେ କେତେ ଜାମୁକୋଳି। ତ ସେଇ ଜରି ଭିତରେ ଜାମୁକୋଳି ଥିଲା, ଦେଖିପାରୁଥିବେ। ମୋ ଦିଦି ଘରକୁ ନେଇଛି। ତ ଆଜିକା ଭିଡିଓରେ ଏତିକି ରହିନି। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ଜୟ ଶ୍ରୀରାମ।